ଜୟ ଜଗନ୍ନାଥ, ସାଇନା ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା ଯେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି। ଏବଂ ଦେଖିବେ ଯଦି ଆପଣମାନେ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହାୟତାରେ ଅଙ୍ଗନବାଡ଼ି କର୍ମୀମାନେ ଦରମା ପାଇଥାନ୍ତି। ଏଥିରେ କେନ୍ଦ୍ର ସରକାର 60:40, ଅର୍ଥାତ୍ 60% ଦିଅନ୍ତି କେନ୍ଦ୍ର ସରକାର ଏବଂ 40% ଦିଅନ୍ତି ରାଜ୍ୟ ସରକାର। ଏ ଦୃଷ୍ଟିରୁ ଯଦି ଦରମା ବୃଦ୍ଧି କହିବେ, ବର୍ତ୍ତମାନ ତ ରାଜ୍ୟ ସରକାର ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି ଘୋଷଣା କରିବେ ବୋଲି ସଂକେତ ଦେଇଛନ୍ତି ଏବଂ ଏହା କେବେ ଡିକ୍ଲେୟାର କରିନାହାନ୍ତି। ଏହା 5Q ଅଧ୍ୟକ୍ଷଙ୍କ ବହୁତ ବଡ଼ ଘୋଷଣା। ତେଣୁ ଯଦି ଦେଖିବେ ଯେ ଏଥିରେ କେନ୍ଦ୍ର ସରକାରଙ୍କ ମଧ୍ୟ ଭୂମିକା ରହିଛି, ଯେ ବର୍ତ୍ତମାନ ଦେଖିବେ ଯେ କେନ୍ଦ୍ର ସରକାର ମଧ୍ୟ ବଜେଟ୍ ପୂର୍ବରୁ ବା ବଜେଟ୍ରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି ନିଶ୍ଚୟ କରିବେ। କାରଣ ମୁଁ ଆପଣମାନଙ୍କୁ କହିବି ଏବଂ ଆପଣମାନେ ତଥ୍ୟ ଦେଖେଇବି। ଯଦି ଦେଖିବେ, ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି ହେଉ ଏବଂ ପୋଷଣ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରମୋସନ, ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମେନ୍ ଅଙ୍ଗନବାଡ଼ି, ଏଥିରେ କେନ୍ଦ୍ର ସରକାର କେତେ ସହାୟତା ଦିଅନ୍ତି। ଏବଂ ଯଦି ଲାଷ୍ଟ ଟାଇମ୍ ଦେଖିବେ ଯେ କେନ୍ଦ୍ର ସରକାର ଲାଷ୍ଟ ଟାଇମ୍ ବା 22-23 ବଜେଟ୍ରେ କେତେ ଟଙ୍କା ଅଙ୍ଗନବାଡ଼ି ପାଇଁ ସାଙ୍କସନ୍ କରିଥିଲେ, ଏ ସମସ୍ତ ବିବରଣୀ ଆପଣମାନଙ୍କୁ କହିବି। ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 2024-25ରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ବଜେଟ୍ରେ ନିଶ୍ଚୟ ଆସିବ, କାରଣ ଆଗୁଆ ଇଲେକ୍ସନ୍ ଅଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆପଣଙ୍କୁ କିଛି ତଥ୍ୟ ଦେଖେଇବି, ତ ଆପଣମାନେ ଜାଣିପାରିବେ ଯେ କାହିଁକି ଅଙ୍ଗନବାଡ଼ି କର୍ମୀ ଦରମା ବଢ଼ିବ। ତେଣୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଯେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି ପାଇଁ କାହିଁକି ବଢ଼ିବ ଏବଂ 2022-23 ବଜେଟ୍ରେ ସ୍ପେଶାଲ ଅଙ୍ଗନବାଡ଼ି ମାନଙ୍କ ପାଇଁ କ'ଣ ଥିଲା ନ୍ୟୁଜ୍। ତେଣୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ମୁଁ କହିବି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି କିପରି। ତେଣୁ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଏଠି ଯେ ନାରୀ ଶକ୍ତିର ଉନ୍ନତି ପାଇଁ କେନ୍ଦ୍ର ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆପଣ ଦେଖିବେ ଏଠି ଯେ ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ, ତା ସହିତ ଦେଖିବେ ମିଶନ ଶକ୍ତି ଏବଂ ମିଶନ ବସ୍ତାଳୟ, ଏ ତିନୋଟିକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଯଦି ବଜେଟ୍ 22-23 ଲକ୍ଷ୍ୟ କରିବେ ଯେ ସକ୍ଷମ ଅଙ୍ଗନବାଡ଼ି ପାଇଁ କେନ୍ଦ୍ର ସରକାର 2263 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀମାନେ ହେଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର, ସମସ୍ତଙ୍କ ଉନ୍ନତି ହୋଇଥିଲା। ତା ସହିତ ଦେଖିବେ ଯଦି ପ୍ରତ୍ୟେକ ବଜେଟ୍ରେ କେନ୍ଦ୍ର ସରକାର ଏବଂ ନାରୀ ବା ଅଙ୍ଗନବାଡ଼ି ସକ୍ଷମ ଏହା ଉପରେ ପ୍ରତ୍ୟେକ ଥର ବଜେଟ୍ ବଢ଼ାଉଛନ୍ତି। ତେଣୁ ଦେଖିବେ ଯଦି ଅଙ୍ଗନବାଡ଼ି ସକ୍ଷମରେ ବା ସକ୍ଷମ ଅଙ୍ଗନବାଡ଼ିରେ ପ୍ରାୟ 2 ଲକ୍ଷ ଅଙ୍ଗନବାଡ଼ି ଅପଗ୍ରେଡ଼ ହୋଇଥିଲା ଲାଷ୍ଟ ଟାଇମ୍ ବଜେଟ୍ରେ। ତେଣୁ ଏଇଥର ବି ନିଶ୍ଚୟ କେନ୍ଦ୍ର ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ଫୋକସ୍ କରିବେ। ଦେଖନ୍ତୁ, ଯଦି ପ୍ରତ୍ୟେକ ଥର ଦେଖିବେ, ପ୍ରତ୍ୟେକ ଥର ବଜେଟ୍ ଏଠି ବଢ଼ି ବଢ଼ି ଯାଇଛି। ତେଣୁ ଏଇଥର ବି କିଛି ସ୍ପେଶାଲ ଅଙ୍ଗନବାଡ଼ି କେନ୍ଦ୍ର ବା ଅଙ୍ଗନବାଡ଼ିମାନଙ୍କୁ କେନ୍ଦ୍ର ସରକାର ଦେବେ, କାରଣ ଆଗୁଆ ଇଲେକ୍ସନ୍ ଅଛି। ତେଣୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତା ସହିତ ଦେଖିବେ ଯଦି ପୋଷଣ 2.0ରେ ଏଠି କେନ୍ଦ୍ର ସରକାର ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ। ଏଠି କ'ଣ କରୁଛନ୍ତି ନା ଏ ଚିଲଡ୍ରେନ୍ମାନଙ୍କ ପାଇଁ ନ୍ୟୁଟ୍ରିସନ୍, ପ୍ରେଗନେଣ୍ଟ ଓମେନ୍ ଏବଂ ଲାକ୍ଟିଂ ଓମେନ୍, ଏ ସମସ୍ତଙ୍କ ପାଇଁ କେନ୍ଦ୍ର ସରକାର ପ୍ରତ୍ୟେକ ଥର ବଜେଟ୍ ବଢ଼ାଉଛନ୍ତି। ତେଣୁ ଦେଖାଯାଉ ଯେ ଅଙ୍ଗନବାଡ଼ିରେ ମଧ୍ୟ ଏଇଥର ବଜେଟ୍ରେ ବଜେଟ୍ ସାଙ୍କସନ୍ ଅଧିକ ହେବ, ଫଳରେ ଅଙ୍ଗନବାଡ଼ି କର୍ମୀମାନେ ଉପକୃତ ହେବେ। ତା ସହିତ ଅଙ୍ଗନବାଡ଼ି ନୂଆ କିଛି ଅଙ୍ଗନବାଡ଼ି କ୍ରିଏଟ୍ ହେବ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ମିନି ଅଙ୍ଗନବାଡ଼ି ମେନ୍ ଅଙ୍ଗନବାଡ଼ି କନଭର୍ଟ ହେବ। ଏହିପରି ଦେଖି ବଜେଟ୍ ଲାଷ୍ଟ ଟାଇମ୍ ଦେଖି ଏହା ହେଉଛି ତଥ୍ୟ ଥିଲା। ତେଣୁ ଦେଖାଯାଉ, 2024-25 ବଜେଟ୍ରେ ଆପଣମାନେ ଦେଖିବେ ନିଶ୍ଚୟ ଯେ ସକ୍ଷମ ଅଙ୍ଗନବାଡ଼ି ହେଉ, ମିଶନ ଶକ୍ତି ହେଉ, ଏ ବର୍ଷର ଏ ସମସ୍ତଙ୍କ ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଆଉ ବୃଦ୍ଧି ହେବ ବୋଲି ଆଶା। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସହଯୋଗ କରି ଅଙ୍ଗନବାଡ଼ି କେନ୍ଦ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି, ଭତ୍ତା ବୃଦ୍ଧି ହେବ ଏବଂ ଅନ୍ୟାନ୍ୟମାନେ ଉପକୃତ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ।